ତ ଯଦି ଆପଣଙ୍କର +2 ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଯେଉଁ କଲେଜରେ ସିଲେକ୍ସନ୍ ହୋଇଛି, ଆପଣ ସେଇ କଲେଜରେ ପଢ଼ିବା ପାଇଁ ଚାହୁଁନାହାନ୍ତି, ଆପଣ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କୁ ସେଇ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟଟି ଶୋ କରୁନାହିଁ, ତ ଯଦି ଆପଣ ସେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ କେମିତି ଆପଣ ସେଇ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରି ଆପଣଙ୍କ ମନପସନ୍ଦ କଲେଜରେ ପଢ଼ିପାରିବେ, complete process step by step କରନ୍ତୁ। ସାମ୍ସ ଓଡ଼ିଶା, ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ samsodisha.gov.inର ଅଫିସିଆଲ ୱେବସାଇଟ୍କୁ। ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ତଳକୁ ଆସନ୍ତୁ। ଏଠାରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସେକ୍ସନରେ ଯେଉଁ ଦିଆଯାଇଛି ହାୟର ସେକେଣ୍ଡାରୀ ସ୍କୁଲ +2, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କୁ ଏମିତି ଗୋଟିଏ ପପଅପ୍ ଶୋ କରିପାରେ, ସେଟାକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଏମିତି ଆପଣଙ୍କ ସାମ୍ନାରେ ଷ୍ଟୁଡେଣ୍ଟ ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ଏଠାରେ ଲଗ୍ଇନ୍ କରିବା ପାଇଁ ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ତାପରେ ଆପଣଙ୍କର ପାସୱାର୍ଡ଼ଟି ଦେଇଦିଅନ୍ତୁ। ଯଦି ପାସୱାର୍ଡ଼ଟି ଭୁଲି ଯାଇଛନ୍ତି, ତାହେଲେ ଆପଣ ଏଠାରେ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ସେଇ ପାସୱାର୍ଡ଼ଟିକୁ ରିସେଟ୍ ମଧ୍ୟ କରିପାରିବେ। ଆଉ ସେଇ ପାସୱାର୍ଡ଼ଟି ଆପଣ ଏଠାରେ ଦେଇସାରିଲା ପରେ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ ଏବଂ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସାଇନ୍ ଇନ୍ କରିବେ, ଆପଣ ଏଠାରେ ଲଗ୍ଇନ୍ ହେଇଯିବେ ଆଉ ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରୁଥିବ। ଏଠାରେ ଦେଖନ୍ତୁ, ସାଇଟ୍ରେ ଆପଣଙ୍କୁ ବିଭିନ୍ନ ପ୍ରକାର ଅପସନ୍ ଶୋ କରୁଥିବ। ଯଦି ମୋବାଇଲ ଫୋନରେ ଆପଣ ଓପନ୍ କରିଛନ୍ତି, ତାହେଲେ ଆପଣଙ୍କର ଏଠାରେ ଥ୍ରୀ ଲାଇନ୍ ରହିଥିବ। ଆପଣ ସେଇଥିରେ କ୍ଲିକ୍ କଲା ପରେ ଏଇ ଅପସନ୍ ଗୁଡ଼ିକ ଆପଣଙ୍କୁ ଶୋ କରିବ। ତ ସେଇ ସବୁ ଅପସନ୍ ଭିତରୁ ଏଠି ଦେଖନ୍ତୁ, ଯେଉଁ ଦିଆଯାଇଛି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଯଦି ଆପଣଙ୍କୁ ଏମିତି କିଛି ଶୋ କରୁଥାଏ, "As you have not taken admission, so you are not eligible for slide up request", ତ ଏହା ଅର୍ଥ ଆପଣଙ୍କର ସିଲେକ୍ସନ୍ ହୋଇଥିବା କଲେଜରେ ଯଦି ଆପଣ ଆଡମିସନ୍ ହୋଇନାହାନ୍ତି, ତାହେଲେ ଆପଣଙ୍କୁ ଏ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟଟି ଶୋ କରିବ ନାହିଁ। ତ ଯେମିତିକି ଆପଣ ହୁଏତ ଜାଣିଥିବେ, ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟଟି ସେଇମାନେ କରିପାରିବେ ଯେଉଁମାନଙ୍କର ପ୍ରଥମ କଲେଜ ଅପସନରେ ସିଲେକ୍ସନ୍ ଆସିନାହିଁ। ପ୍ରଥମ କଲେଜ ଅପସନ୍ ବ୍ୟତୀତ ଆପଣଙ୍କର 2 ନମ୍ବର, 3 ନମ୍ବର, 4 ନମ୍ବର ଯେଉଁ କଲେଜ ଅପସନରେ ବି ଆପଣଙ୍କର ସିଲେକ୍ସନ୍ ଆସିଥାଉ, ଯଦି ସେଠାରେ ଆପଣ ଆଡମିସନ୍ ହୋଇସାରିଛନ୍ତି, ତାହେଲେ ଆପଣଙ୍କୁ ଏ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟଟି ଶୋ କରିବ। ଯଦି ଆଡମିସନ୍ ହୋଇସାରିଛନ୍ତି, ତାପରେ ବି ଶୋ କରୁନାହିଁ, ତାହେଲେ ଆପଣ ଯେଉଁ କଲେଜରେ ଆଡମିସନ୍ ହୋଇଛନ୍ତି, ସେଠାରେ ସାମ୍ସ ପୋର୍ଟାଲରେ ଏପର୍ଯ୍ୟନ୍ତ ଡାଟା ଅପଡେସନ୍ କରାଯାଇ ନାହିଁ। ତ ସେ କ୍ଷେତ୍ରରେ ଆପଣ ସେଇ କଲେଜ ସହିତ କଣ୍ଟାକ୍ଟ କରି ଆପଣଙ୍କର ଡାଟା ଅପଡେସନ୍ କରିବା ପାଇଁ ରିକ୍ୱେଷ୍ଟ କରିପାରିବେ, ଯାହାଫଳରେ କି ଆପଣଙ୍କୁ ଏଠାରେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟର ଅପସନ୍ଟି ଶୋ କରିବ। "Are you interested for participating in the slide up process?" ତ ଏଠାରେ ପଚାରୁଛି କି ଆପଣ ଏଇ ସ୍ଲାଇଡ୍ ଅପ୍ ପ୍ରୋସେସ୍ କରିବା ପାଇଁ ଚାହୁଁଛନ୍ତି କି? ଯଦି ହଁ, ତାହେଲେ ଏଠାରେ ଆପଣ "Yes, I am interested for slide upରେ ଟିକ୍ କରିବେ। ତ ମୁଁ ଏଠାରେ ଆପଣଙ୍କୁ କହି ରଖୁଛି, ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟର ଅର୍ଥ ହେଉଛି ଆପଣ ଦେଇଥିବା କଲେଜ ଅପସନ୍ ମଧ୍ୟରୁ ପ୍ରଥମ କଲେଜ ଅପସନ୍ ବ୍ୟତୀତ ଯଦି ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ କିମ୍ବା ଆପଣଙ୍କର ଯେଉଁ କଲେଜରେ ବି ସିଲେକ୍ସନ୍ ଆସିଥାଉ, ଧରାଯାଉ ଯଦି ଆପଣଙ୍କର 3 ନମ୍ବର କଲେଜ ଅପସନରେ ସିଲେକ୍ସନ୍ ଆସିଛି, ଆପଣ ଉପର କଲେଜ ଅପସନକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣ ଏଠାରେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିପାରିବେ। ତ ସେଇଭଳି ଆପଣଙ୍କର ଯେଉଁ କଲେଜରେ ବି ସିଲେକ୍ସନ୍ ଆସିଥାଉ, ଆପଣ ତାର ଉପର କଲେଜକୁ ଯିବା ପାଇଁ ଏଠାରେ ସ୍ଲାଇଡ୍ ଅପ୍ କରନ୍ତୁ। ତ ସେଥିପାଇଁ ଆମେ ଏଠାରେ ଟିକ୍ କରିବା। ତାପରେ ଆପଣଙ୍କୁ ଆଉ ଗୋଟିଏ ଅପସନ୍ ଶୋ କରିବ, "I am hereby submitting my consent online after carefully reading and understanding the above statement." ତେବେ ଏଇଥିରେ ମଧ୍ୟ ଟିକ୍ କରନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଆସିବ। ଏଠାରେ ଆପଣ ଓକେ କରି ଆପଣଙ୍କର ସେଇ ଓଟିପିଟି ଏଠାରେ ଦେଇଦିଅନ୍ତୁ। ତ ଯେଉଁ ନମ୍ବରକୁ ଓଟିପି ଆସିଛି, ସେଇ ମୋବାଇଲ ନମ୍ବର ଲାଷ୍ଟ ଚାରୋଟି ନମ୍ବର ମଧ୍ୟ ଏଠାରେ ଶୋ କରୁଛି। ତ ନମ୍ବରକୁ ଆସିଥିବା ଓଟିପିଟି ଆପଣ ଏଠାରେ ଦେଇସାରିଲା ପରେ ଆପଣ ସିମ୍ପଲି କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଓଟିପିଟି ନ ଆସିଥିବ, ତାହେଲେ ଆପଣ ରିସେଣ୍ଡ ଓଟିପି ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଓଟିପିଟି ପୁଣି ଥରେ ମଗେଇ ପାରିବେ ଏବଂ ସେଇ ଓଟିପିଟି ଦେଇସାରି ଯେମିତି ଆପଣ କନଫର୍ମ କରିବେ, ଆପଣଙ୍କର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଏଠାରେ ସକ୍ସେସଫୁଲି ହେଇଯିବ। ସ୍ଲାଇଡ୍ ଅପ୍ କଲା ପରେ ଆପଣଙ୍କୁ ସେକେଣ୍ଡ ସିଲେକ୍ସନ୍ ପାଇଁ ୱେଟ୍ କରିବା ପାଇଁ ପଡ଼ିବ। ତ ଏଠାରେ ଦେଖନ୍ତୁ, ଆପଣଙ୍କର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଆପଣ କରିପାରିବେ 10/7/2026ରୁ 16/7/2026 6ଟା ପିଏମ୍ ପର୍ଯ୍ୟନ୍ତ। ତ ତା ଭିତରେ ଆପଣ ସ୍ଲାଇଡ୍ ଅପ୍ କଲା ପରେ ଦେଖନ୍ତୁ, ଏଠାରେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟଟି ପବ୍ଲିଶ ହେବ 23/7/2026 3ଟା ପିଏମ୍ରେ। ତ ସେତେବେଳେ ଆପଣଙ୍କର ଯେଉଁ କଲେଜରେ ସିଲେକ୍ସନ୍ ଆସିବ, ସେଇ କଲେଜରେ ଆପଣ ଆଡମିସନ୍ ହୋଇପାରିବେ। ସ୍ଲାଇଡ୍ ଅପ୍ କଲା ପରେ ଯଦି ବାଇଚାନ୍ସ ଆପଣଙ୍କର କୌଣସି କଲେଜରେ ସିଲେକ୍ସନ୍ ନ ଆସିଲା, ତାହେଲେ ଆପଣଙ୍କର ସେଇ ପୂର୍ବ କଲେଜରେ ଆପଣ ଚାହିଁଲେ ପଢ଼ିପାରିବେ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ +2 ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓ